ପ୍ରଥମ ଦେବତା ମାତା, ଦ୍ୱିତୀୟ ଦେବତା ପିତା, ତୃତୀୟ ଦେବତା ବିଦ୍ୟାଦାତା, ଚତୁର୍ଥ ଦେବତା ଅତିଥି, ଧାର୍ମିକ, ବିଦ୍ୱାନ, ପରୋପକାରୀ, ପଞ୍ଚମ ଦେବତା ପତି ପକ୍ଷେ ପତ୍ନୀ ଓ ସ୍ତ୍ରୀ ପକ୍ଷରେ ପତି। ଏମାନଙ୍କ ସେବା ଶୁଶ୍ରୂଷା ପରେ ପରମେଶ୍ୱରଙ୍କୁ ଜାଣି ଉପାସନା କଲେ ମନୁଷ୍ୟର ସର୍ବାଙ୍ଗୀନ ଉନ୍ନତି ଶୀଘ୍ର ହୁଏ। କର୍ମଫଳ ଦାତା ଈଶ୍ୱର। କର୍ମଫଳ ଭୋଗ ପାଇଁ ଆମର ଜନ୍ମ। ଭଲ କର୍ମର ଶୁଭ ଫଳ, ମନ୍ଦ କର୍ମର ଅଶୁଭ ଫଳ।